ହାଏ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣମାନଙ୍କର କାଉନସେଲିଂ ଉପରେ ରହିବ, ଠିକ୍ ଅଛି। ତ ପିଲାମାନଙ୍କର ବହୁତ ଡାଉଟ୍ ଆସୁଛି କାଉନସେଲିଂ ଉପରେ, ତ କାଉନସେଲିଂର ଆଜି ଯାହା ବି ଡାଉଟ୍ ଅଛି ଆଜି ଆମେ ଡିସ୍କସନ୍ କରିବା। ଆଉ ମୁଁ ଭାବୁଛି ଆଜିର ଭିଡ଼ିଓ ଉପରେ ବହୁତ ପିଲାମାନଙ୍କର ଡାଉଟ୍ କ୍ଲିୟର୍ ହୋଇଯିବ, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଯାହା ବି ଡାଉଟ୍ ଅଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ବହୁତ ପରିମାଣର ସେୟାର୍ କରନ୍ତୁ। ଓକେ, ଆପଣଙ୍କର ବହୁତ ଡାଉଟ୍ ରହୁଛି କାଉନସେଲିଂ ରିଗାର୍ଡ଼ିଂ, କ'ଣ ନା ହ୍ୱାଟ୍ ଇଜ୍ କାଉନସେଲିଂ ପ୍ରୋସେସ୍। ଓକେ, କାଉନସେଲିଂ ପ୍ରୋସେସ୍ କହିଲେ କ'ଣ, ଏଇଟା ବି ବହୁତ ପିଲାମାନଙ୍କର ଡାଉଟ୍। କାଉନସେଲିଂରେ କେଉଁମାନେ ଭାଗ ନେବେ, କାଉନସେଲିଂରେ କେଉଁମାନେ ଭାଗ ନେଇପାରିବେ, ସେଇଟା ବି ମଧ୍ୟ ବହୁତ ପିଲାମାନଙ୍କର ଡାଉଟ୍ ଆସୁଛି। ଓକେ, ଦେନ୍ କାଉନସେଲିଂ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ଆମର ଯେଉଁ କାଉନସେଲିଂ ପ୍ରୋସେସ୍ ହେବ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ। ଦେନ୍ ଆଉ ଗୋଟେ ଲାଷ୍ଟ ପଏଣ୍ଟ, କାଉନସେଲିଂ ପ୍ରୋସେସ୍ କେବେଠୁ ଆରମ୍ଭ ହେବ। ବହୁତ ପିଲାମାନଙ୍କର ହ୍ୱାଟ୍ସଆପ୍ରେ ଦେନ୍ ଆପଣଙ୍କର କମେଣ୍ଟରେ ବି ମଧ୍ୟ ଏଇ କାଉନସେଲିଂ ଉପରେ ବହୁତ ଡାଉଟ୍ ଆସୁଛି, ଠିକ୍ ଅଛି। ତ ଆଜି ଆରି ଉପରେ ହିଁ ଆମେ କଥା ହେବା। ତ ଫାଷ୍ଟ ପଏଣ୍ଟ ଦେଖିନିଅନ୍ତୁ ଆପଣଙ୍କର ଯେଉଁଟା ଡାଉଟ୍, କ'ଣ ନା ହ୍ୱାଟ୍ ଇଜ୍ କାଉନସେଲିଂ ପ୍ରୋସେସ୍। କାଉନସେଲିଂ ପ୍ରୋସେସ୍ କହିଲେ କ'ଣ, କାଉନସେଲିଂ ପ୍ରୋସେସ୍ କହିଲେ କ'ଣ ନା ଗୋଟେ ପ୍ରୋସେସ୍ ଯେଉଁଥିରେ କି କାଉନସେଲିଂ ମାନେ ଆପଣମାନେ ଜାଣିଥିବେ ମୋତେ କ'ଣ କାଉନସେଲିଂ କରୁଛୁ, କାଉନସେଲିଂ ମାନେ ଜଣକୁ ବୁଝାଯାଏ ବା ଗୋଟେ ଜିନିଷ ଉପରେ। ମନେକର ମୁଁ କତିରେ ଗୋଟେ କଲମ ଅଛି କି ମୋ କତିରେ ଗୋଟେ କଲମ ଅଛି ପେନସିଲ୍ ଅଛି, ଦେନ୍ ମୁଁ ଆପଣଙ୍କୁ କାଉନସେଲ୍ କରେଇବି କି ମୋ କଲମଟା ନିଅନ୍ତୁ କି ଗୋଟେ ଗୋଟେ ମାର୍କେଟିଂ ଟାଇପ୍ର କଲମଟା ନିଅନ୍ତୁ କି ଆପଣଙ୍କର ପେନସିଲ୍ଟା ନିଅନ୍ତୁ ଏଇ ଟାଇପ୍ର। ତ କାଉନସେଲିଂ ମୋର ଏଇ ସୁବିଧା ଅଛି, ଏଇ ସବୁ ଫାସିଲିଟିଜ୍ ଅଛି, ଆକୁ ନିଅନ୍ତୁ। ତ ଏଇ ଯେଉଁ କାଉନସେଲିଂ ପ୍ରୋସେସ୍, ଏଠି ଆମର କ'ଣ କାଉନସେଲିଂ ପ୍ରୋସେସ୍ ହେବ ନା ଏଠି କଲେଜ ଦେନ୍ ୟୋର୍ ସେଲ୍ଫ, ଠିକ୍ ଅଛି। କଲେଜ ଆଉ ୟୋର୍ ସେଲ୍ଫ ବା ଆପଣଙ୍କ ଉପରେ ହିଁ କ'ଣ ହେବ ନା କାଉନସେଲିଂ ହେବ। କଲେଜ ସମସ୍ତେ ସବୁର ଫି ଷ୍ଟ୍ରକ୍ଚର୍ ମଧ୍ୟ ରିଲିଜ୍ କରିବେ, ଆମର କଲେଜରେ ପଢ଼ିଲେ ଏତିକି ଟଙ୍କା, ଆମ କଲେଜର ଏଇ ଏଇ ଫାସିଲିଟି ଅଛି, ଏସବୁ ରିଲିଜ୍ କରିବେ। ଦେନ୍ ତୁମକୁ ଚୁଜ୍ କରିବା ପାଇଁ ପଡ଼ିବ, ମୁଁ ଏ କଲେଜକୁ ଯିବି ନା ଏ କଲେଜକୁ ଯିବି ନା ଏ କଲେଜକୁ ଯିବି ନା ଏ କଲେଜକୁ ଯିବି, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟରେ ତ ସମସ୍ତଙ୍କର ହେବ ନାହିଁ, କାରଣ ସବୁ ଗଭର୍ଣ୍ଣମେଣ୍ଟ କଲେଜ ସିଟ୍ ବହୁତ କମ୍ ଅଛି, ବିଏସ୍ସି ନର୍ସିଂରେ 750, ଏଏନ୍ଏମ୍ରେ 840, ଏଇଭଳି ଭାବେ ସମସ୍ତଙ୍କର ଅଛି, ଠିକ୍ ଅଛି। ତ ସମସ୍ତଙ୍କର ସେମିତି ଗଭର୍ଣ୍ଣମେଣ୍ଟ ହେବ ବୋଲି ମାନେ ନାହିଁ, ପ୍ରାଇଭେଟ୍ରେ ବି ପଢ଼ିବାକୁ ପଡ଼ିବ, ପ୍ରାଇଭେଟ୍ରେ ବି ପଢ଼ିଲେ ସେମିତି କିଛି ବି ଅସୁବିଧା ନାହିଁ, କେବଳ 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 ଫାଇନାନ୍ସିଆଲି ଆପଣଙ୍କୁ ଟିକିଏ ଅଧିକା ପଇସା ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ବୁଝିହେଲା, ତ କାଉନସେଲିଂ କହିଲେ ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମେ ଆଗକୁ ବଢ଼ିବା ବା ଆମକୁ କଲେଜ ବାଛିବା ପାଇଁ ପଡ଼ିବ, ଠିକ୍ ଅଛି। ପୁରା ଡାଇରେକ୍ଟ କହିଲେ ଆମେ ଏଇ କାଉନସେଲିଂ ପ୍ରୋସେସ୍ରେ କଲେଜ ଚଏସ୍ ଲକିଂ କରିବା ବା ଚଏସ୍ ଫିଲିଂ କରିବା, ଠିକ୍ ଅଛି। ଦେନ୍ ଆସିଲା କାଉନସେଲିଂରେ କେଉଁମାନେ ଭାଗ ନେବେ। ଓକେ, କାଉନସେଲିଂରେ ସେଇମାନେ ଭାଗ ନେବେ ଯାହାର ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ନାଁ ଆସିଛି, ଠିକ୍ ଅଛି। ବୁଝିହେଉଛି, ଯାହାର ବି ପ୍ରୋଭିଜନାଲ ଲିଷ୍ଟରେ ନାଁ ଆସିଛି ସେମାନେ 100% ଭାଗ ନେଇପାରିବେ କାଉନସେଲିଂ ପ୍ରୋସେସ୍ ବା ଚଏସ୍ ଫିଲିଂ ଚଏସ୍ ଲକିଂ ପ୍ରକ୍ରିୟାରେ ବା ନେକ୍ସଟ ଫର୍ଦର ପ୍ରୋସେସ୍ରେ। ବୁଝିହେଉଛି, ଯେଉଁମାନଙ୍କର ବି ଯେଉଁ ପାସ୍ ମାର୍କ ଥିଲା, ପାସ୍ ମାର୍କ ଥିଲା ବା ଆପଣଙ୍କର ଯେଉଁ କ୍ୱାଲିଫାଏଡ୍ ଟୁ କାଉନସେଲିଂ ପ୍ରୋସେସ୍ ଲେଖିଛି, ଦେନ୍ ମେରିଟ୍ ଲିଷ୍ଟରେ ନାଁ ଆସିଛି ବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେମାନେ 100% ଏଲିଜିବୁଲ, ସେମାନେ ଆଗକୁ ବଢ଼ିପାରିବେ ବା କାଉନସେଲିଂ ପ୍ରୋସେସ୍ରେ ଭାଗ ନେଇପାରିବେ। କାଉନସେଲିଂ କହିଲେ କ'ଣ ନା ତୁମର ଯେଉଁ ଚଏସ୍ ଲକିଂ, ଚଏସ୍ ଫିଲିଂ, ଏସବୁ ଗୋଟେ ଗୋଟେ ପ୍ରୋସେସ୍କୁ ଆମେ କାଉନସେଲିଂ ବୋଲି କହିଥାଉ, ଠିକ୍ ଅଛି। ଦେନ୍ ଆସିଲା ଯଦି ଏଇଠି ଆପଣଙ୍କର ଡିସ୍କ୍ୱାଲିଫାଏଡ୍ ଲେଖା ହେଇଛି ବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, ତାହେଲେ ତୁମେ କାଉନସେଲିଂ ପ୍ରୋସେସ୍ରେ ଭାଗ ନେଇପାରିବ ନାହିଁ। କାଉନସେଲିଂରେ ବହୁତ ଗଭର୍ଣ୍ଣମେଣ୍ଟ କଲେଜ ବି ଆପଣଙ୍କୁ ଆସିବ ଆଉ ପ୍ରାଇଭେଟ୍ କଲେଜ ବି ଆସିବ, ସବୁ ନର୍ସିଂ କୋର୍ସ ପାଇଁ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ଦେନ୍ ଆପଣଙ୍କର ଆସିଲା କ'ଣ କାଉନସେଲିଂ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର। ପିଲାମାନେ ବହୁତ ୱରିଡ୍ ହେଉଛନ୍ତି, କାଉନସେଲିଂ ଗୋଟେ ପ୍ରୋସେସ୍ ଯେଉଁଟାକି ଆମର ଅନଲାଇନ୍ ମୋଡ଼୍ରେ ହେବ, କିଛି ବି ଡକ୍ୟୁମେଣ୍ଟସ୍ ଦରକାର ନାହିଁ, ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି। ଯଦି ବି କିଛି ବି ଅପଡ଼େଟ୍ ଆସେ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇବି, କିନ୍ତୁ ଅନଲାଇନ୍ରେ ହିଁ ଆପଣମାନଙ୍କୁ କଲେଜ ବାଛିବା ପାଇଁ ପଡ଼ିବ, ଫି ଷ୍ଟ୍ରକ୍ଚର୍ ଆସିବ, ସିଟ୍ ମ୍ୟାଟ୍ରିକ୍ସ ଆସିବ, ଏସବୁ ଆସିବ ଧୀରେ ଧୀରେ। ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି କି କିଛି ବି ଡକ୍ୟୁମେଣ୍ଟସ୍ ତା ପାଇଁ ଦରକାର ନାହିଁ। ଓକେ, ବୁଝିହେଉଛି। ତ କାଉନସେଲିଂ ପାଇଁ ସେମିତି କିଛି ବି ଡକ୍ୟୁମେଣ୍ଟସ୍ ଦରକାର ନାହିଁ, ଆପଣଙ୍କୁ ସବୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ। ଚଏସ୍ ଫିଲିଂ, ଚଏସ୍ ଲକିଂ, ଦେନ୍ ସିଟ୍ ମ୍ୟାଟ୍ରିକ୍ସ ଆସିବେ ତାକୁ ଦେଖିବେ, ଫି ଷ୍ଟ୍ରକ୍ଚର୍ ଆସିବ ତାକୁ ଦେଖିବେ, ସବୁ କିଛି ପ୍ରୋସେସ୍କୁ ଦେଖିକରି ହିଁ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଆଉ ଗୋଟେ, କାଉନସେଲିଂ ପ୍ରୋସେସ୍ କେବେଠୁ ଆରମ୍ଭ ହେବ। କାଉନସେଲିଂ ପ୍ରୋସେସ୍ ଆପଣମାନଙ୍କର ବହୁତ ଶୀଘ୍ର ଷ୍ଟାର୍ଟ ହେବ, ଯେଉଁଟାକି ଫାଷ୍ଟ କାଉନସେଲିଂ ପ୍ରୋସେସ୍ର ଯେଉଁଟାକି ଫାଷ୍ଟ ଫଣ୍ଡା ହେଉଛି କ'ଣ ନା ଆପଣମାନଙ୍କର ସିଟ୍ ମ୍ୟାଟ୍ରିକ୍ସ ଆସିବ,
आपण मानकर फी स्ट्रक्चर आसीब को कॉलेज रे केते खर्च ए सब भी मध्य आसीब फी स्ट्रक्चर बहुत शीघ्र आसीब तापर आपण मानकर आसीब कौन ना चॉइस फिलिंग आउ लॉकिंग आउ जो प्रक्रिया रे कौन हम ना चॉइस फिलिंग रे तुम्हें कॉलेज बाछब तापर ताको फाइनल करिवो बा ताको लॉक करिवो ओके जोटा कि आम लॉकिंग बोली कहू बा ताको कन्फर्म करिवो जोटा कि लॉकिंग ओके तो चॉइस फिलिंग करिवो लॉकिंग करिवो तापर आउ किछि करिया पई पड़िबोनी तापर तुमरो फास्ट मेरिट लिस्ट आसीबो बा फास्ट राउंड अलॉटमेंट तुमरो एई कॉलेज हैला तुमरो एई कॉलेज रे एडमिशन करिया पई अलॉटमेंट आसीबो ठीक होची बुझी पारचो तो नर्सिंग काउंसलिंग उपरे भाबुचे जहां भी डाउट थिला 100% सब क्लियर हो जाइथिबे आउ जदि भी किछि डाउट होची किसी भी तो कमेंट सेक्शन में लिखतु आँ जहाँ भी प्रोब्लेम होने आम व्हाट्सअप और टेलीग्राम ग्रुप जॉइन होकर पचारिपारे नेसेसरी कॉल कि मेसेज करें ठीक अच्छे तो ठीक अच्छे आज ये अपडेट था जब भिडियो भल लगी आपसाथी सब ग्रुप निश्चित भिडियो को बहुत परिमाण में सेयार करूँ आउ हाँ निश्चिंत चैनल को सब्सक्राइब कर जातु नर्सिंग रिलेटेड जहाँ भी अपडेट आसव सर्वप्रथमें जानवापी तो ठीक अच्छे आज ये अपडेट नेक्स्ट देखा हाब आगामी एमती गोटे इंटरेस्टिंग अपडेट भिडियो सहित आजपाई रही जय जगन्नाथ।